କାହାଣୀର ଶୀର୍ଷକ ଭର୍ଚୁଆଲ ଲଭ୍ ବା ଅନଲାଇନ୍ ପ୍ରେମ। ଆଜିର ଯୁଗରେ ସୋସିଆଲ ମିଡ଼ିଆରେ ପ୍ରେମ କରିବା ଫ୍ୟାସନ୍ ହୋଇଗଲାଣି। ଫଟୋସ୍, ରିଲ୍ସ, ଚାଟ୍ ଏଇଭଳି ଭର୍ଚୁଆଲ ୱାର୍ଲଡରେ ହଜିଯାଉଛନ୍ତି ଅନେକ ଯୁବପିଢ଼ି। ଏହାର ପରିଣାମ ଯେ କ'ଣ ହେବ କେହି କିଛି କହିପାରିବେ ନାହିଁ। ଏମିତି ଏକ ପିଲା ରୂପେଶ ଜଣେ କଲେଜ ଷ୍ଟୁଡେଣ୍ଟ, ସ୍ମାର୍ଟ ଆମ୍ବିସିୟସ୍ ଯୁବକ। ଇଞ୍ଜିନିୟରିଂରେ ପାଠ ପଢ଼ୁଥିଲା। ଗ୍ରାଜୁଏସନ୍ ପଢ଼ୁଥିବା ସମୟରେ ସେ ଫେସବୁକ୍ ଓ ଇନଷ୍ଟା ୟୁଜ୍ କରୁଥିଲା। ଗୋଟେ ଦିନ ସ୍ମିତା ନାମକ ଜଣେ ଝିଅ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲା। ରୂପେଶ ଆକ୍ସେପ୍ଟ କଲା। ଦୁହିଁଙ୍କ ଭିତରେ ଫ୍ରେଣ୍ଡସିପ୍ ହେଲା। ଫ୍ରେଣ୍ଡସିପ୍ରୁ ଧୀରେ ଧୀରେ ପ୍ରେମ ହେଲା। ଆରମ୍ଭରେ ଦୁହେଁ ଚାଟ୍ କରୁଥିଲେ, ଷ୍ଟୋରି ରିଆକ୍ଟ, କମେଣ୍ଟ, ଲେଟ୍ ନାଇଟ୍ କଲ୍। ଦିନେ ଦିନେ ସେମାନେ ଅତ୍ୟଧିକ ନିକଟତର ହୋଇଗଲେ। ସ୍ମିତା କହୁଥିଲା, ତୁମକୁ ଛାଡ଼ି ମୁଁ ବଞ୍ଚିପାରିବିନି। ଆଇ କାଣ୍ଟ ଲିଭ୍ ୱିଦାଉଟ୍ ୟୁ। ୟୁ ଆର୍ ମାଇ ଓନ୍ଲି ଆଣ୍ଡ ୱାନ୍ ଫର୍ ଏଭର୍। ରୂପେଶ ସ୍ମିତାକୁ ନେଇ କେତେ ସ୍ୱପ୍ନ ଦେଖୁଥିଲା। ସତରେ ସ୍ମିତା ଗୋଟିଏ ସୁନ୍ଦର ଏବଂ ସଂସ୍କାରୀ ଝିଅ। ଭାଗ୍ୟରେ ଥିଲେ ଏମିତି ଝିଅ ମିଳେ। ଏମିତି ସୁଯୋଗ ହାତଛଡ଼ା କରିବା କଥା ନୁହେଁ। ସେ ହିଁ ହେବ ମୋ ଜୀବନ ସାଥୀ। ଏମିତି ଏହି ସମ୍ପର୍କ କିଛି ଦିନ ଚାଲିଲା। ଧୀରେ ଧୀରେ ସ୍ମିତାଙ୍କର ଡିମାଣ୍ଡ ବଢ଼ିଗଲା। ମୋବାଇଲ କିଣିଦିଅ, ଟଙ୍କା ପଠାଇଦିଅ, ସପିଂ କରାଇଦିଅ ଇତ୍ୟାଦି ଇତ୍ୟାଦି। ପ୍ରେମରେ ଅନ୍ଧ ରୂପେଶ ମଧ୍ୟ ଏସବୁ କରୁଥିଲା। ରୂପେଶ ଷ୍ଟଡି, ଫ୍ୟାମିଲି, କ୍ୟାରିୟର ସବୁକୁ ଅଣଦେଖା କରି କେବଳ ସୋସିଆଲ ମିଡ଼ିଆ ଲଭର ହୋଇ ରହିଗଲା। ଘରଠୁ ଆଣୁଥିବା ଟଙ୍କା ପଇସା ସବୁ ତାର ଗାର୍ଲଫ୍ରେଣ୍ଡ ପିଛାରେ ଖର୍ଚ୍ଚ କରିଦେଉଥିଲା। ସ୍ମିତାର ଡିମାଣ୍ଡ ଏତେ ବଢ଼ିଗଲା ଯେ ରୂପେଶ ସବୁ ଫୁଲଫିଲ୍ କରିପାରିଲା ନାହିଁ। ତାପରେ ଦୁହିଁଙ୍କ ମଧ୍ୟରେ ଆରମ୍ଭ ହେଲା ମତାନ୍ତର, ଝଗଡ଼ା, କଥା କଟାକଟି। ଏମିତି ତିକ୍ତ ସମ୍ପର୍କ କିଛି ଦିନ ଚାଲିଲା। ଗୋଟେ ଦିନ ରୂପେଶ ସ୍ମିତାଙ୍କୁ କଲ୍ କଲା, କିନ୍ତୁ ସ୍ମିତା ପିକଅପ୍ କଲା ନାହିଁ। ତାପରେ ଯେତେ କଲ୍ କିମ୍ବା ମେସେଜ କଲେ ବି ନୋ ରିପ୍ଲାଏ। ତାପରେ ମୋବାଇଲ ସୁଇଚ୍ ଅଫ୍। ରୂପେଶ ମନରେ ବହୁତ ବ୍ୟଥା, ବେଦନା ଏବଂ ଯନ୍ତ୍ରଣା। ତାକୁ କିଛି ବି ଭଲ ଲାଗିଲା ନାହିଁ। ନା ପାଠ ପଢ଼ି ପାରୁଛି, ନା ଶୋଇପାରୁଛି, ନା ଖାଇବାକୁ ଇଚ୍ଛା ହେଉଛି। ସବୁବେଳେ ଖାଲି ସ୍ମିତା କଥା ଭାବୁଛି। କାହାକୁ କିଛି କହିପାରୁନାହିଁ। ମନେ ମନେ ଗୁମରି କାନ୍ଦୁଛି। ଏମିତି କିଛି ଦିନ ପରେ ସାଙ୍ଗମାନଙ୍କ ପାଖରୁ ଜଣାପଡ଼ିଲା ସ୍ମିତା ଅଲରେଡି ଅନ୍ୟ ଜଣେ ସହିତ ରିଲେସନସିପ୍ରେ ଅଛି। ରୂପେଶ ସହ ସୋସିଆଲ ମିଡ଼ିଆରେ କେବଳ ଟାଇମ୍ ପାସ୍ କରୁଥିଲା। ରୂପେଶର ସ୍ୱପ୍ନ, ତା କ୍ୟାରିୟର, ପରିବାରର ବିଶ୍ୱାସ ସବୁ ଭାଙ୍ଗିଗଲା। ସେ ଡିପ୍ରେସନରେ ପଡ଼ିଗଲା। ଏକ୍ଜାମରେ ଫେଲ୍ ହେଲା। ଜବ୍ ଚାନ୍ସ ମିସ୍ ହେଲା। ଜୀବନର ଗୋଲ୍ଡେନ୍ ଟାଇମ୍ ସୋସିଆଲ ମିଡ଼ିଆ ପ୍ରେମରେ ବର୍ବାଦ ହୋଇଗଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳେ ଯେ ସୋସିଆଲ ମିଡ଼ିଆର ପ୍ରେମ ଦେଖିବାକୁ ମିଠା, କିନ୍ତୁ ସତ୍ୟରେ ବିପଜ୍ଜନକ। ଆଉ ପ୍ରେମ ବିଶ୍ୱାସ ଓ ତ୍ୟାଗରେ ହୋଇଥାଏ, ଲାଇକ୍, କମେଣ୍ଟ, ଚାଟ୍ରେ ନୁହେଁ। ଧନ୍ୟବାଦ।